ସିଡ଼ି ଓହ୍ଲେଇ ନାହିଁ କିନ୍ତୁ ଏଇଠିକି ସାରି ଛିଟା ପଡ଼ୁଛି। ତା ସହିତ ଯେଉଁ ପାଣିର ସାଉଣ୍ଡ ଭଗବାନ ଏତେ ସୁନ୍ଦର ଜାଗା ଯେଉଁଟାକି ଆମର ମାନେ କ'ଣ କୁହନ୍ତି ଘଟଗାଁକୁ ଯିଏ ବି ଆସେ ସେଇ ଜାଗାକୁ ନିଶ୍ଚୟ ଯାଏ। ଓ ମାଇ ଗଡ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଷ୍ଟ କରିଥିବ ତାକୁ ଯେତେବେଳେ ଆସିକି ଦେଖିଦେବ ସିଏ ଫଳ ଫଳିଛି ନା, ସେଇଟା ଗୋଟେ ଅଲଗା ପ୍ରକାର ଖୁସି, ପୁରା ଏଇଠୁ ହିଁ ଖୁସିଟା ଆସେ। ମୋର ଦେହରେ ଲାଗିଯାଏ ପୁରା ସୁଦା ପୁରା ସୁଦା। ଏଠି ତ ବିଷ ପକେଇ ହେବନି, କାହିଁକି ପାଣି ପିଆକ ଅଛି, ବର୍ଷା ହେଲେ ବିଷ ପାଣି ପଳେଇବ, ତ ପୁରା ଲସ୍ ହେଇଯିବ। ଉପରଟା ମୋତେ ଯାଇ ପାଣି ଛାତ ପଡ଼ିବ, ଦେଖିବା। ମୋତେ ଲାଗୁନି କାହିଁକି ଆଜି ପକେଇଲା ଭଳିଆ, ଦେଖିବା ମୁଁ ପାଣି କାଟିବି, ଯଦି କମିଯିବ ତ ଠିକ୍ ଅଛି, ନହେଲେ ଉପର ଭଳିଆ ପକେଇବି ଆଉ। ଟିକେ ଦେଖନ୍ତୁ ହାଲକା ହାଲକା ପାଣି ଯାଉଛି, ତାକୁ ଆଉ ଟିକେ କାଟିଦେବା, ପାଣିଟା ପୁଣି ଛିଡ଼ିବା ଦରକାର। ଇତ୍ୟାଦି ପୁରା ପ୍ୟାକ୍ ଅଛି ପାଣି, ସେ ଉପରଟା ଅବଶ୍ୟ ପାଣି କମ୍ ଅଛି। ଏଇଟା ଉପରକୁ ଛାଡ଼ିବା, ଏଇଟା ଏଇ କକା ସାଇଡ଼କୁ ଛାଡ଼ିଦେଲେ ହେଇଯିବ। ଏଇଟା ହେଉଛି କକା ବିଲ ଆମ ଦାଦାର, ତ ମୁଁ ଆସିଗଲି ଏବେ ସାତକିଆରିଆ, ଦେଖିପାରୁଥିବ ଏଇଠି ହେଉଛି ସାତଟା କିଆରି, 1, 2, 3, 4, 5, 6, 7। ତ ଏଇ ବିଲରେ ଏବେ ପାଣି କାଟୁଛି, ଦେଖନ୍ତୁ କୋଡ଼ି ଆଣିନି ବୋଲି ହାତରେ ତାଡ଼ିକି କରତେ ପଡ଼ୁଛି, ହାତରେ ସବୁ ମାଟି ପଡ଼ିଯାଇଛି। ଦେଖ ଯଦି ଆପଣ ସାର ପାଣିଟା ନ କାଟିବେ ତ ଗଛଟା ନାଳେଇ ଯିବ, ସେ ନଷ୍ଟ ହେଇଯିବ। ତ ମୁଁ ଏବେ ଯାଉଛି, ଯେଉଁଟାକି ଆଜି 7-8 ଦିନ ହେବ ରୁଆ ହେଇଛି ସେ ବିଲ୍ଟା, ତ ମୁଁ ଏବେ ଦେଖିବି, ଦେଖିବା କେତେ କ'ଣ ଧାନ ହେଇଛି, କ'ଣ ସବୁ ପାଣି ଫାଣି ଅଛି ନା ନାହିଁ। ଦେଖନ୍ତୁ ମୁଁ ଆସି ପହଞ୍ଚିଗଲି, ବେଶ ବଢ଼ିଆ ଧାନ ହେଇଛି, ଧାନ ଗଛ ପୁରା ଛିଡ଼ା ହେଇ ପଡ଼ିକି ପୁରା କଳା ପଡ଼ିଯାଇଛି। ଦେଖନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି, କାହିଁକିନା ଯେତେବେଳେ ଗୋଟେ ଲୋକଟେ ନିଜେ କଷ୍ଟ କରିଥିବ ତାକୁ ଯେତେବେଳେ ଆସିକି ଦେଖିଦେବ ସିଏ ଫଳ ଫଳିଛି ନା, ସେଇଟା ଗୋଟେ ଅଲଗା ପ୍ରକାର ଖୁସି, ପୁରା ଏଇଠୁ ହିଁ ଖୁସିଟା ଆସେ। ଗୋଟେ କ'ଣ କହିବି ଆଉ, ଆପଣ ବୁଝିପାରୁଥିବେ। ତ ସେଇଭଳିଆ ମୋତେ ଦେଖି ବହୁତ ଖୁସି ଲାଗୁଛି, ଯାହା ହଉ ପରିଶ୍ରମର ଫଳ କିଛି ଏମିତି ଟିକିଏ ଖୁସି, ଆଉ ନହେଲେ କିଛି ନୁହଁ। ଧରିଲା ଜାମୁକୋଳି ଗଛ, ଜାମୁ ସରିଗଲା ନା, ହାଲକା ହାଲକା ଅଛି ସେଠି। ଏହାର ଗୋଟେ ଛୋଟ ଭିଡ଼ିଓଟା ବନେଇଥିଲି, ଯେଉଁଟାକି 5-6 ମିନିଟର, ଛୋଟ ଛୁଆମାନେ ମାଛ ଧରୁଥିଲେ, ତ ବଢ଼ିଆ ହେଇଛି ଭିଡ଼ିଓଟା, ଆପଣ ଯାଇକି ଦେଖି ନିଅନ୍ତୁ, ତାର ଲିଙ୍କଟା ଦେଇଦେବି। ତ ଦେଖନ୍ତୁ ଏଇଟା ହେଉଛି ଆମର ଗାଁର ନଈଟା, ଆଉ ଏଇଟା ହେଇ ଜାମୁକୋଳିଟା, ଏଇଠି ଗୋଟେ ଛୁଆଟେ ବସିକି ଜାମୁକୋଳି ଖାଉଥିଲା, ବଢ଼ିଆ ହେଇଛି ଭିଡ଼ିଓଟା, ଆପଣ ଯାଇକି ଦେଖି ନିଅନ୍ତୁ। ସେଇଟା ଦେଖନ୍ତୁ କୋଳି ଅଛି ବି, ସେତେବେଳେ କିନ୍ତୁ ବହୁତ ଥିଲା, ଦେଖନ୍ତୁ ଏଇଟା ପଡ଼ିକି ସବୁ ଏମିତି କଳା କଳା ସବୁ ହେଇଯାଇଛି। ଦେଖନ୍ତୁ ସେତେବେଳେ ବହୁତ କୋଳି ଥିଲା, ପୁରା ମାନେ ଛାଇ ହେଇଯାଇଥିଲା। ଏଇଠି ବି ଦେଖନ୍ତୁ ଏଇଟା କୋଳି ଅଛି, ଥରେ ତ ପାଣି ପୁରା ଶୁଖିଗଲା, ଏବେ ବିଷଟାକୁ ଗୋଳେଇ ଦେଇକି ତାକୁ ଫିଙ୍ଗି ଦେଇକି ମୁଁ ସେପଟକୁ ପଳେଇବି ସାତକିଆରିକି। ବହୁତ ଡେଞ୍ଜର ବାସନା, ହଁ ଶୟା ପାଣି ଫାଣି ଅଛି ନା ନାହିଁ, ଜୀବନ ପଳେଇବ ନହେଲେ ଜୋରେ ଟିକେ।
ହଉଛି କଲରା ଖାଲି ଅକ୍ଚର ପିତା ବହୁତ ସେପଟେ ଶୁଖୁଆ ପଡ଼ୁଛି ଏଇଟା ହେଉଛି ଆମ ବାଡ଼ି କଞ୍ଚା ଲଙ୍କା ଓ ବାସନାରେ ସେଟା କ'ଣ ସାରୁ ସ୍ପେଶାଲ ଖାଇବା ଯିଏ ଖାଇଛି ସିଏ ଜାଣିଛି କହିବା କିଛି ଦରକାର ନାହିଁ ପାରୁଥିବ ବାହାରେ ତ ପ୍ରବଳ ବର୍ଷା ହଉଛି ତ ଆମେ ଗାଡ଼ିରେ ମୂଷା ମୁଁ ବସିଥିଲୁ ତ ଆମେ ଦୁଇ ଜଣ କଥା ହେଲୁ ଯିବା ଚାଲ ଗୋଟେ ଜାଗାକୁ ବୁଲିବାକୁ ଭିଡ଼ିଓଟେ ବି ବଢିଆ ଭିଡ଼ିଓଟେ ହେଇଯିବ ତ ଆମେ ଦୁଇ ଜଣ ଦେଖନ୍ତୁ ସିଏ ଗଞ୍ଜି ବି କି ସାର୍ଟ ପିନ୍ଧିନି ତ ଆମେ ଏବେ ଯିବୁ ଏଇଠୁ ଆମର ସେଇଟା 15-17 କିଲୋମିଟର ପାଖାପାଖି ପଡ଼ିବ ତ ଏତେ ସୁନ୍ଦର ଜାଗା ଯୋଉଟାକି ଆମର ମାନେ କ'ଣ କୁହନ୍ତି ଘଟଗାଁକୁ ଯିଏ ବି ଆସେ ସେଇ ଜାଗାକୁ ନିଶ୍ଚୟ ଯାଏ ତ କ'ଣ ଆଉ ସେଇ ଜାଗାଟା କୋଉଠି ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ ଟିକେ ଖାଲି ହିଣ୍ଟ ଦେଇଦେଉଛି ଆପଣଙ୍କୁ ଯେହେତୁ ଏବେ ବର୍ଷା ସିଜିନ୍ ଏଠି ପାଣି ପ୍ରବଳ ଥିବ ତ ସେଇ ଜାଗାଟା କୋଉଟା ମୁଁ ଭାବୁଛି ଆପଣ ଜାଣିସାରିବେନି ତ ଚାଲନ୍ତୁ ଏବେ ଯିବା ଯାଇକି ମୁଁ ଦେଖେବି ସେ ଜାଗାଟା କେମିତି କ'ଣ ଅଛି କନ୍ତା ଗାଁରେ ବର୍ଷା ଏତେ ହେଉଛି ଯେ ମାନେ ବାଉଁଶ ଗଛ ମାନେ ଆଗରେ ପୁରା ପଡ଼ିଯାଇଛି ଏବେ ଯାଉଛନ୍ତି ମୂଷା ଜନ୍ତୁ ସେଟାକୁ ଟେକିଲା ମାନେ ମୁଁ ଗାଡ଼ି ନେଇକି ଯିବି ତୁ ତା ଆଗରେ ଛିଡ଼ା ହେଲୁ ତତେ କ'ଣ କୁଟିମି ବାସ୍ ଏଇଭଳିଆ ସେବା ଦେଇଥିବାରୁ ଧନ୍ୟବାଦ ତ ମୋର ବାଟରେ ଆଉ ଜଣେ ସାଙ୍ଗ ବି ଆମ ସହିତ ଯାଉଛି ତ ଚାଲନ୍ତୁ ଆମେ ବର୍ତ୍ତମାନ ହେଇଗଲୁ 4 ଜଣ ଏପଟେ ଦେଖନ୍ତୁ ଇଏ ହେଉଛି ଆମର ଜିତୁ ପୁତ୍ରା ଦେଖନ୍ତୁ ବର୍ଷା ପୁରା ପ୍ରବଳ ହଉଛି ବର୍ତ୍ତମାନ ନବୀନ ଗାଡି ଚଲଉଛି ଆମେ ଏପଟେ ଜିତୁ ଦୁଇଜଣ ବସୁ ଚାଲନ୍ତୁ ଏପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଆଉ ବେଶୀ ନାହିଁ ଆଉ କମ୍ ବାଟ ସେଇ ଜାଗାରେ ପହଞ୍ଚିବୁ ପହଞ୍ଚିଲା ପରେ ପୁରା ଦେଖେଇବି ମୁଁ କହିବି ଯଦି ଜାଗାଟା ଆପଣଙ୍କୁ ଖରାପ ଲାଗିବ ତାହେଲେ ଅନସବସ୍କ୍ରାଇବ୍ କରିକି ଆପଣ ପଳେଇବେ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଯେଉଁ ଜାଗାଟାକୁ ଆପଣଙ୍କୁ କହୁଥିଲି ଫାଇନାଲି ଏଇଟା ହେଉଛି ସେଇ ଜାଗା ଯେଉଁଟାକି ହେଉଛି ଗୁଣ୍ଡିଚା ଗାହାକି ଜଳପ୍ରପାତ ତ ସାଉଣ୍ଡରୁ ଆପଣ ଶୁଣିପାରୁଥିବେ କେତେ ଜୋରରେ ପାଣି ଖସୁଛି ତ ଆମେ ଏବେ ତଳକୁ ଯିବୁ ସେପଟେ ଦେଖନ୍ତୁ ଇଏ ନବୀନ ଅଛି ଏପଟେ ଅଛି ଜିତୁ ସେଇଟା ଆମ ଗାଡ଼ି ଛିଡ଼ା ହେଇଛି ତ ଦେଖିପାରୁଥିବେ ମୁଁ ସିଡ଼ି ଓହ୍ଲେଇ ନାହିଁ କିନ୍ତୁ ଏଇଠିକି ସାରି ଛିଟା ପଡ଼ୁଛି ତା ସହିତ ଯେଉଁ ପାଣିର ସାଉଣ୍ଡ ଭଗବାନ ନବୀନ ସାଉଣ୍ଡଟା କେମିତି ହେଉଛି କହ ବହୁତ ବହୁତ ମସ୍ତ ଆସୁଛି ପୁରା ପୁରା ଟପାଟ ଅଛି ସାଉଣ୍ଡ ବି ପୁରା ହେଭି ଅଛି ପୁରା ଯାଉଛି ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦେଖେଇ ଦେଉଛି ଦେଖନ୍ତୁ ସାଉଣ୍ଡ ଓ ଭାଇ ମୁଁ ଭାବିନଥିଲି ଏତିକି ପାଣି ଖସୁଥିବ ବୋଲି ଏବେ ଜାନେ ଭାଇ ଭଗବାନ ଜାନେ ତ ଦେଖନ୍ତୁ ମୂଷା ସେ ଯେଉଁ ଆଗରେ ଛିଡ଼ା ହେଇଛି ଏଇ ପିଲା ପରିଆ ଜାନେ ଭଗବାନ ନବୀନ ପାଣି ଭାଇ ସେ ଯେଉଁ ପାଣି ଛିଟାଟା ମୁହଁରେ ଆଖି ପତା ତୁଟିରେ ଦେଖିପାରୁଥିଲେ ଚଷମାକୁ ଜାଣିପାରୁଥିବେ ତା ଚଷମାରେ ଯେଉଁ ଦାଗ ପଡ଼ିଲା କେତେ ଜୋରରେ ପାଣିଟା ଅଛି ମୁଁ କେବେ ଭାବିନଥିଲି ଯେ ଏତିକି ଜୋରରେ ପାଣି ଥିବ ବୋଲି ଦେଖନ୍ତୁ ମୂଷା ପୁରା ସେତିକି ପଳେଇଛି ପାଖକୁ ଦେଖିପାରୁଥିବେ ଦୁଇଟା ଜାଗାରେ ଖସୁଛି ଏଠି ବି ଖସୁଛି ଲସ ସେଠି ବି ଖସୁଛି ଦେଖିପାରୁଥିବେ ମୁଁ ପୁରା ମାନେ ଭିଜି ସାରିଲିଣି ଓ ହାଇ
জাগাটা কেমতি লাগিলা আপনার নিহতি গোটা কমেন্ট করি জনাইবে মু আশা করুছি যদি আপনার বহুত এই জায়গাটা ভালো লাগিছিল তো রেটে খসুছি অবস্থা মানে সাথে দেহরে লাগিলা পুরা উদা পুরা উদা পুরা উদা খান নবীনে পুরা পুরা খসরা আই খসরা ओ माय गॉड देखु के सुंदर देखा जाऊँगी बर्तमान मुसी पहुँची जाइ पॉइंट सामन तो देखु के सुंदर देखा ओ माय गॉड কেমতি লাগুচি আপনার নিহতি গোটা কমেন্ট করবে যদি ভালো লাগিব তাহলে চ্যানেল কু গোটা সবসক্রাইব করবে তো এপট লোকেশন তো আমরা পড়ে আসল তো এইটু দেখুন ঝরণাটা কত বড় আকারে দেখা হচ্ছে আর উপরে পানি কত অছি আপনার জানিপারে মতো কিছু পয়সা পড়ব না ভাবছি আপনার পুরো ফিল করি জানি পারি।